هيجي ସକାଳ ଦ୍ୱିପର ଅପେକ୍ଷା ସକାଳେ ପ୍ରାୟ ଛଅ ହଜାର ଉର୍ଦ୍ଧ ଫୁଟବଲ ପ୍ରେମୀ ଦର୍ଶକ ଥିଲେ ଦ୍ୱିପର ଟିକେ କମି ଯାଇଥିଲା ଲଞ୍ଚ ହାରି ଯେଉଁ ସେକେଣ୍ଡ ମ୍ୟାଚ୍ ଟି ହେଇଥିଲେ ସୁନ୍ଦର ମୁମେଣ୍ଟ ସୁପର ଫୁଟବଲ ଦେଖିବାକୁ ମିଳିବ ରାଜସ୍ଥାନ ୟୁନାଇଟେଡ୍ ଫୁଟବଲ କ୍ଲବ ଆର୍ ୟୁ ଏଫ୍ ସି ମହମ୍ମଡ଼ନ ସ୍ପୋର୍ଟିଂ କ୍ଲବ କୋଲକାତା ଏମ୍ ଡି ଏସ୍ ସିଙ୍କ ମଧ୍ୟରେ ଏ ମ୍ୟାଚ୍ଟି ଆରୋଲି ମିଶାଇଦେଲା ବଲ୍ ବଲ୍ କରିଯାଇଥିଲା।